ଅଭିଯୋଗ ତ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ଯିଏ ମଜାରେ ବଞ୍ଚିବାକୁ ଚାହେଁ ସେ କେବେ ଅଭିଯୋଗ କରେ ନାହିଁ। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସହଜ କର ଏବଂ ଯେଉଁ କଥା ଅନ୍ୟ ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ କର। ନା ଅସ୍ତ୍ର ଦ୍ୱାରା ମିଳିଥାଏ, ନା ଅଧିକାର ଦ୍ୱାରା ମିଳିଥାଏ, ହୃଦୟର ସ୍ଥାନ କେବଳ ଆପଣଙ୍କ ବ୍ୟବହାର ଦ୍ୱାରା ମିଳିଥାଏ। ଯେତେବେଳେ ତୁମେ ହାଲିଆ ହୋଇଯାଉଛ, ଟିକିଏ ବିଶ୍ରାମ ନେଇ ପୁଣି ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼। ହାର ମାନ ନାହିଁ, ହାରିଯିବାଟା ହେଉଛି କାପୁରୁଷର ପରିଚୟ। ଶାନ୍ତି ସମାନ କୌଣସି ତପସ୍ୟା ନାହିଁ, ସନ୍ତୋଷ ଠାରୁ ବଡ଼ ସୁଖ ନାହିଁ, ତୃଷ୍ଣା ସମାନ ବଡ଼ ରୋଗ ନାହିଁ, ଦୟା ଠାରୁ କୌଣସି ଧର୍ମ ନାହିଁ। ଜୀବନରେ ଯଦି କାହା ପ୍ରତି ରାଗ ବଢ଼ିଯାଏ, ତେବେ ତାଙ୍କ ପାଇଁ ମନରେ ଥିବା ଅହଙ୍କାରଟିକୁ କାଢ଼ିଦିଅ, କିନ୍ତୁ ତାଙ୍କ ସହ ଥିବା ସମ୍ପର୍କକୁ ନୁହେଁ। କେବଳ ଭୟାଳୁ ଏବଂ ଶକ୍ତିହୀନ ବ୍ୟକ୍ତି ହିଁ ଭାଗ୍ୟକୁ ଅନୁସରଣ କରିଥାନ୍ତି। କର୍ମଠ ବ୍ୟକ୍ତି ନିଜ କର୍ମ କରି ସଫଳତା ପ୍ରାପ୍ତ କରିଥାନ୍ତି। କବାଟ ବାଟ ଦେଇ ଚାଲିଯାଇଥିବା ମଣିଷକୁ ବାଟକୁ ଆଣି ହୁଏ, ହେଲେ ବଦଳି ଯାଇଥିବା ମଣିଷକୁ କେବେ ହେଲେ ବାଟକୁ ଆଣିପାରିବେ ନାହିଁ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାରଣ ଆଜିକାଲି ଲୋକ ଅନ୍ୟର ଦୁଃଖ ଦେଖି ବହୁତ ଖୁସି ହୁଅନ୍ତି। ଯେଉଁ ମଣିଷର କଥା କଥାରେ ଆଖିରୁ ଲୁହ ଆସିଯାଏ ସେ ଦୁର୍ବଳ ନୁହେଁ, ହୃଦୟରୁ ବହୁତ ସରଳ ହୋଇଥାନ୍ତି। ଆଜି ଯାହାର ଭ୍ୟାଲୁ ଏବେ ଆମ ପାଖରେ ନାହିଁ, କାଲି ହୁଏତ ତା'ର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ଏକଥା ମନେ ରଖିବା ଉଚିତ, ସମୟ କିଛି ବି କରିପାରେ।